ଛାଡ଼ି ଦେଇଥିଲେ ଜଙ୍ଗଲରେ ତା ଛୁଆ କୁନି କୁନି ଛୁଆ ଥିଲେ ଜାଣିଛ ସେଇ ଯୋଉ ଜଙ୍ଗଲକୁ ଯିବନି କୁଆଡେ ଯିବନି ସେ ଗୋଟେ ମୋ ବିଲୁଆଟେ ଅଛି ନେଇଯିବ ଖାଇଦେଇ ବିଲୁଆକୁ ସେ ବାହାରକୁ ଯାଇଥିଲେ ଖଲ ଗୋଟେ କିଏ ମୁଁ ତମ ମା ଆସିଲି ସେଠି ଆମ ମା ଆସିଗଲେ ଦେଖିଲା ବୁଲିବା ଯାଇକି ତା ସାଙ୍ଗ କହିଲା ଡେଲୁ ଟିକେ ଲକାରେ ଦେନ୍ତି ଦେଲା ପକେଇଦେଲା ତା ପଡ଼ିଲା ସେ ନାଣ ହେଇଗଲା ଯାଇକି ମୋ ଖାଇଲା ଟିକେ ପରେ ଏଇଟା ଭଲ ହେଇଗଲା ମତେ ଖୋଲି ଦିଅ ମା ଆସିଗଲେ ଯାଇକି ଖୋଲିଛୁ ଖାଇଦେଲା ଜଣେ କିଏ ଗୋଟା କଲରେ କିଏ କୋଉଠି ଖତା ମାରେ କିଏ କୋଉଠି ବାଟି ତଳରେ କିଏ ଖତ ତଳିରେ କିଏ ତୋଟେ ଖୋଳରେ ଜୁଟି ଖତ ଭାଙ୍ଗିଛି ମୁଣ୍ଡ ଭାଙ୍ଗିଛି ବାଲ୍ଟି ଭାଙ୍ଗିଛି ଆଉ ତୋଟିଆ ଚିରିଛି ମୋ ଛୁଆ କାଇ ଦେଖିଲା ବେଳକୁ ଗୋଟେ